ଦ୍ୱିତୀୟ କଥା ହେଉଛି ଯେତେବେଳେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଯଥେଷ୍ଟ ସଚେତନତା ଦରକାର। ଲୋକଙ୍କ ପାଖକୁ ଆପଣ ଯିବେ, ତାଙ୍କୁ ସେଇ ସୁବିଧା ଦେବେ। ଆପଣ କହୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଆପଣଙ୍କର ମାନେ ସେମିତି କିଛି ବ୍ୟବସ୍ଥା ଆପଣ କରିନାହାନ୍ତି। ଆପଣଙ୍କ ଲାଇସେନ୍ସିଂ ବ୍ୟବସ୍ଥା ଆଜି ମଧ୍ୟ ସେଇ 30-35 ଆର୍ଟିଓଙ୍କ ହାତରେ ଅଛି, ଯେଉଁଠି 8.5 ଲକ୍ଷ ଭେହିକିଲ୍ ଆପଣଙ୍କର ହେଲାଣି। ତାକୁ ଆପଣ ମ୍ୟାନେଜ୍ କରିବେ କେମିତି? ଆପଣ ଗୋଟେ ପଟରେ ଆଡ଼ମିନିଷ୍ଟ୍ରେସନଟାକୁ ଫୁଲ୍ ପ୍ରୁଫ୍ କରୁନାହାନ୍ତି, ସିଷ୍ଟମକୁ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି, କିନ୍ତୁ ସିଷ୍ଟମ ଅପରପକ୍ଷରେ ଚାହୁଁଛି ଯେ ସମସ୍ତଙ୍କୁ କ୍ରିମିନାଲ୍ ଭଳିଆ ଦେଖିବ, ସେଇଟା ହେବ ନାହିଁ। ଆପଣ ଯଦି ଲୋକଙ୍କୁ ସବୁବେଳେ ଭାବିବେ ଯେ ଯିଏ ଗାଡ଼ି ଚଲାଉଛି ସେ ଗୋଟେ କ୍ରିମିନାଲ୍ ଏବଂ ସେ ଆମକୁ କିଛି ପଇସା ଦେବା ଦରକାର, ଏ ପ୍ରକାର ମନୋବୃତ୍ତି ନେଇକରି କାମ କଲେ ସରକାରକୁ ଲୋକ ବିରୋଧ କରିବେ ଏବଂ ଏ ବିରୋଧ ଆହୁରି ତୀବ୍ର ହେବ। ଏଇଟା ଯଦି ରାଜମହଲରେ କେବଳ ସୀମିତ ରହିବ ନୁହଁ, ସାରା ଦେଶରେ ଏ ପ୍ରକାର ବିରୋଧ ହେବ, ଲୋକ ଏହାକୁ ଗ୍ରହଣ କରିବେ ନାହିଁ। ତେଣୁ ସରକାରକୁ କେଉଁଠି ନା କେଉଁଠି ଚିନ୍ତା କରିବାକୁ ପଡ଼ିବ ଯେ ଗୋଟେ ପିପୁଲ୍ ଫ୍ରେଣ୍ଡଲି ଲ ଆପଣ ତିଆରି କରିବେ ନା। ଆପଣ ଜୋର ଜବରଦସ୍ତି ଲୋକଙ୍କୁ କହିବେ ନାହିଁ ଆପଣ 10,000 ଫାଇନ୍ ଦିଅନ୍ତୁ, କାହାକୁ 87,000 ଫାଇନ୍ କଲେଣି। ଜଣେ ଯଦି 20,000 କି 10,000 ଗୋଟେ ପୁରୁଣା ବାଇକ୍ କିଣିଥିବ, ସିଏ ଆପଣଙ୍କୁ 50,000 ଫାଇନ୍ କାହିଁକି ଦେବ ଏବଂ କେଉଁଠୁ ଆଣିକି ଦେବ? ଆପଣ ଜୀବନ ଜୀବିକାକୁ ନଷ୍ଟ କରିକରି ଲୋକଙ୍କୁ ଏ ପ୍ରକାର ହଇରାଣ କରିପାରିବେ ନାହିଁ। ଏବଂ ପୋଲିସ ଭିତରେ ବି ଯେଉଁ ଗୋଟେ DC ଗୋଟେ କଥା କହୁଛନ୍ତି, କମିଶନର ଗୋଟେ କଥା କହୁଛନ୍ତି, ଆପଣଙ୍କର ତଳ ଲେଭେଲରେ ଆଉ ଗୋଟେ କଥା ଦେଖାଯାଉଛି। କମିଶନର କହୁଛନ୍ତି ଆମେ 5 ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଫିଲ୍ଡରେ ତା'ର ଠିକ ଓଲଟାଟା ହେଉଛି। ତେଣୁ ଲୋକ ତାତିବେ, ସେଥିରେ କାହାକୁ କେହି ମାନେ କେହି କାହାକୁ ଅଟକେଇ ପାରିବେ। ଦେଖନ୍ତୁ ଡେମୋକ୍ରେସିରେ ସେଇଟା ହୁଏ, ଆପଣ ଯଦି ଯେଉଁଟା ଆଜି ପର୍ଯ୍ୟନ୍ତ ଥିଲା ଯେ ପୋଲିସ ଯେଉଁ ଭାବୁଛି ଯେ ଏବେ ବି ଲୋକଙ୍କ ଭିତରେ ଯେଉଁଟା ଗଡ଼କରୀ ବି କହିଲେ ଯେ ଲୋକଙ୍କ ଭିତରେ ଆଇନର ଭୟ ରହିବା ଦରକାର, ଆଇନକୁ ଯେଉଁଠି ଭୟ କରାଯାଏ ସେଇଟା ଗଣତନ୍ତ୍ର ନୁହଁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଲୋକ ଆଇନକୁ ଭୟ କରନ୍ତି ନାହିଁ, ଆଇନକୁ ସମ୍ମାନ କରନ୍ତି। ଏବଂ ଆଇନକୁ ସମ୍ମାନଟା ଯଦି ଭୟରୁ ହେଉଛି ତାହେଲେ ସେଠି ଗଣତନ୍ତ୍ର ସଷ୍ଟେନ୍ କରେ ନାହିଁ। ଆପଣଙ୍କୁ କେଉଁଠି ନା କେଉଁଠି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ଆପଣଙ୍କର ଯଦି ଲୋକ ପ୍ରତିନିଧିମାନେ ସେ ଆଇନକୁ ତିଆରି କରୁଛନ୍ତି ତାହେଲେ ଲୋକ ସେ ଆଇନକୁ ସମ୍ମାନ ଦେବା ଦରକାର, କିନ୍ତୁ ସେ ସମ୍ମାନ କେମିତି ଦେବେ? ଯଦି ସେଥିରେ ଲୋକଙ୍କର ଇଚ୍ଛା ପ୍ରତିଫଳିତ ହୋଇଥିବ, ଲୋକଙ୍କର ଆଗ୍ରହ ପ୍ରତିଫଳିତ ହୋଇଥିବ, ଲୋକ ସମ୍ମାନ ଦେବେ? ଲୋକଙ୍କ ଉପରେ ଆପଣ ଯଦି ଚାପି ଦେବେ, ଲଦି ଦେବେ, ତାହେଲେ ଲୋକ ଆପଣଙ୍କର ଆଇନକୁ ବି ସମ୍ମାନ କରିବେ ନାହିଁ ଏବଂ ଯେଉଁମାନେ ଆଇନ ତିଆରି କରିଛନ୍ତି ତାକୁ ମଧ୍ୟ ସମ୍ମାନ କରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ଲୋକ ସିଧାସଳଖ ଯେଉଁଟା ପୋଲିସ ଉପରକୁ ଯେଉଁଟା ଆଙ୍ଗୁଠି ଉଠୁଛି ଯେ ପୋଲିସ ଭ୍ୟାନ୍ରେ ଆପଣଙ୍କ ଡକ୍ୟୁମେଣ୍ଟ ଆଜି ବାଧ୍ୟ ହୋଇକରି, ତେଣୁ କମିଶନର କହୁଛନ୍ତି ଯେ ଆମେ ଅପଲୋଡ଼ କରିବୁ ଆମର ସବୁ ଡକ୍ୟୁମେଣ୍ଟ, କରନ୍ତୁ ସେମାନେ ବି କରନ୍ତୁ, ଲୋକ ବି ତାକୁ ଧରିକି ଯାଆନ୍ତୁ। ଏବଂ ଡିଜିଟାଲ ଯେଉଁଟା ଆପଣ ସିଷ୍ଟମଟାକୁ ଆପଣ ତିଆରି କରନ୍ତୁ ନା, ଆପଣ ଯାଇକରି ପ୍ରତି ଛକରେ ଆପଣ ଇନ୍ସୁରାନ୍ସ ଏଜେଣ୍ଟକୁ ଧରିକି ବୁଲୁନାହାନ୍ତି।